ଅଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ବ୍ଲକ ଘେରାଉ ହୋଇଛି। ଅଙ୍ଗନବାଡ଼ିଙ୍କ ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ସଂଘ ବାରମ୍ବାର ସରକାରଙ୍କୁ ଅବଗତ କରିଆସୁଥିଲେ, ହେଲେ କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ କୃଷକ ବିରୋଧୀ ବିରୁଦ୍ଧରେ ଅଙ୍ଗନବାଡ଼ି କର୍ମୀମାନେ ସାଧାରଣ ଧର୍ମଘଟରେ ଆହ୍ୱାନ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ମଜୁରୀ 18,000 ଟଙ୍କା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଆଦି 12 ଦଫା ନେଇ 8 ଟ୍ରେଡ୍ ୟୁନିୟନ ଶ୍ରମିକ ସଂଘ ବଡ଼ମ୍ବା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ସୌଦାମିନୀ ଦାସ, ସମ୍ପାଦିକା ମମତା ଦାସଙ୍କ ନେତୃତ୍ୱରେ କର୍ମୀମାନେ ବଡ଼ମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଆମର ଏହି ଆହ୍ୱାନଟା କେନ୍ଦ୍ର ସାଧାରଣ ଧର୍ମଘଟରେ ଆହ୍ୱାନ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲୁକିଙ୍ଗେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ବିଦ୍ୟାପୀଠର ମିଳିତ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନନ୍ତ କିଶୋର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ ସଭାପତିତ୍ୱ କରିଥିଲେ। ଏଥିରେ ବିଦ୍ୟାଳୟର ସିନିୟର ଓ ଜୁନିୟର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ଦିନ ସଭାରେ ମୁଖ୍ୟ ଅତିଥି ଭାବେ ବସନ୍ତ ସାମନ୍ତ ଓ ଦ୍ୱିତୀୟ ଦିନ ଜିଆଇଟିର କାର୍ଯ୍ୟନିର୍ବାହୀ ସନ୍ତୋଷ ପଣ୍ଡା ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ଦିଲ୍ଲୀପ ନାୟକଙ୍କ ସହ 2 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଖେଳ ପରିଚାଳନା କରିଥିଲେ। ଏହା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକ ନେହେରୁ ଷ୍ଟାଡିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଏବଂ ତୃତୀୟ ସନ୍ଧ୍ୟାରେ ସମାଜସେବୀ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। କର୍ମମୟ ଜୀବନରେ ମନୋରଞ୍ଜନର ଆବଶ୍ୟକତା ହୋଇଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକଙ୍କୁ ସମାଗମ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ କାନକା ମନ୍ଦିର ପ୍ରାଙ୍ଗଣରେ ସ୍ୱାମୀ ଆୟାପ୍ପା ଭକ୍ତମାନଙ୍କ ଇରୁମୁଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଡ଼ାରୀ ଗ୍ରାମର 10 ଭକ୍ତ 42 ଦୀକ୍ଷା ଗ୍ରହଣ କରି ଦୀକ୍ଷା ଶେଷ ହେବା ପରେ କେରଳର ସାବରିମାଳା ଅଭିମୁଖେ ଯାତ୍ରା କରିଛନ୍ତି। ସେମାନେ ରବି ଗୁରୁ ସ୍ୱାମୀଙ୍କ ଅଧୀନରେ ସାବରିମାଳା ସ୍ୱାମୀ ଆୟାପ୍ପାଙ୍କ ଦର୍ଶନ ପାଇଁ ବାହାରିଥିବା ଜଣାପଡ଼ିଛି। ଆଉ ଆଜି ଆମର ଇରୁମୁଡ଼ି କାର୍ଯ୍ୟକ୍ରମ ରାୟଗଡ଼ାକୁ ସ୍ୱାମୀ ଆସିକି ସମାପ୍ତ କରିଛନ୍ତି, ଆମର ଇରୁମୁଡ଼ି ବନ୍ଧା ହେଇଛି। ଗଞ୍ଜାମ ଖଲିକଟ ବ୍ଲକ ମହେଶ୍ୱରପୁର ଗ୍ରାମବାସୀଙ୍କ ଦ୍ୱାରା ପଞ୍ଚାୟତ ଅଫିସ ଘେରାଉ ହୋଇଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ଫର୍ମ ସ୍ଥାନୀୟ ସରପଞ୍ଚ ଦେବାକୁ ମନା କରିଦେଇଥିଲେ। ଏହି ଆବେଦନ ଫର୍ମ ନଦେବା ହେତୁ 500 ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିବା ସହ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନରୁ ଓହରି ନଥିଲେ ଗ୍ରାମବାସୀ। ଆମର ପଞ୍ଚାୟତ ଥିଲା କହ୍ନିପୁରରେ, ଆମେ ନଜାଣି ଉପସ୍ଥିତ ଆମକୁ ଛାଡ଼ି ଦେଇଛନ୍ତି ମାଣିକପୁରୁ। ଆମେ ଦେଖି କିଛି ଏଠି ମିଳୁନି, ଭତ୍ତା ପଇସା ନାହିଁ, ତିତିଲି ବାତ୍ୟା ନାହିଁ, କାଳିଆ ଯୋଜନା ବି ନାହିଁ। ଆସିଲୁ କେତେ 2 ତଳେ ଆମେ ଆସିଥିଲୁ, ତଥାପି ସୁଦ୍ଧା ଆମ କଥା ଶୁଣିଲେନି। ମହେଶ୍ୱରପୁର ଗାଁବାଲା ଯେତେବେଳେ ଆସିଥିଲେ କ'ଣ ସେମାନଙ୍କୁ ଇସ୍ୟୁ ହେଇନାହିଁ, ସେଠୁ ସେଇ ଗାଁ ଲୋକ ସମସ୍ତେ ଆସି ଆମେ ଏଇଠାରେ ଫର୍ମ ପକେଇବୁ ବୋଲି ସେମାନଙ୍କ ଡିମାଣ୍ଡ କରୁଛୁ। ଆଜିକି 4 ହେଇଗଲାଣି ଆମେ ସବୁ ପ୍ରକାର ଅଭିଯୋଗ କରୁଛୁ, କିନ୍ତୁ କୌଣସି ଲୋକ ଆମର ବିଡ଼ୋଠୁ ଦେଖି ତଳସ୍ତର ଦେଖି ଉପର ସ୍ତର ପର୍ଯ୍ୟନ୍ତ କୌଣସି ଲୋକ ଜଣାଇବା ସତ୍ତ୍ୱେ ବି ଆମର କୌଣସି ଲୋକ ବି ଆମର ଅଭିଯୋଗ ଶୁଣୁନାହାନ୍ତି। କାଳିଆ ଯୋଜନାରେ ସମସ୍ତେ ଫର୍ମ ପକାଉଛନ୍ତି, ଏଣୁ ତାଙ୍କର ଯିଏ ନୋଡାଲ ଅଫିସର ସିଏ ବର୍ତ୍ତମାନ ମଧ୍ୟ ଆସିନାହାନ୍ତି ହେଲା। ଏଣୁ ସେମାନଙ୍କର ଦାବି ହେଲା ଯେ ଆମକୁ କାଳିଆ ଯୋଜନାର ଫର୍ମ ଏଇଠି ଦିଆଯାଉ ଏବଂ ସମସ୍ତ ସୁବିଧା ଏଇଠୁ ହିଁ ମିଳୁ, ସେଥିପାଇଁ ସେମାନେ କାଳିଆ ଯୋଜନା ନାଁରେ ଅନ୍ତର୍ଭୁକ୍ତ ହେଇଥିବା କନ୍ୟାପୁର ଜିପିରେ ଆସୁଛି ସେ ମହେଶ୍ୱରପୁର ଗ୍ରାମବାସୀଙ୍କର କାହିଁକି ସେମାନେ ମନା କରାଗଲା? ନାଇଁ, ସେମାନଙ୍କର ଫର୍ମ ଦେବା ପାଇଁ ମନା କରୁନାହାନ୍ତି, କିନ୍ତୁ ସୁବିଧା ସେମାନେ ଯେହେତୁକି ସେମାନଙ୍କର ସେ ନୋଡାଲ ଅଫିସର କହିବାରେ WAO କହିବାରେ ଯେହେତୁକି ସେମାନଙ୍କର ବାଇଫର୍କେସନ୍ ହେଇଛି, ପଞ୍ଚାୟତ ଡିଭାଇଡ଼ ହେଇଛି, ସେଥିପାଇଁ ମାଣିକପୁର ଜରିଆରେ ମାଣିକପୁରରେ ସେମାନଙ୍କର ଆର୍ଥିକ ସୁବିଧା ମିଳିବ।
ମାଲକାନଗିରି ଜିଲ୍ଲା କାଲାପାଲି ଗାଁରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ ପୋଡ଼ଘାଟର ସାମ ମୋହରିଆ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲେ। ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଉଦ୍ଧାର କରି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ସୋରରେ AITUC ଓ CPI ର ମିଳିତ ଆହ୍ୱାନ କ୍ରମେ ଶ୍ରମିକ ଓ କୃଷକଙ୍କ ସାମାଜିକ ସୁରକ୍ଷା ଓ ନିରାପତ୍ତା ଭଳି 12 ଦାବିରେ ଭାରତ ବନ୍ଦ ହୋଇଥିଲା। ଏହି ବନ୍ଦ ଡାକରାରେ ନିର୍ମାଣ ଶ୍ରମିକ ଏବଂ ଉଠା ଜଳ ସେଚନର କର୍ମଚାରୀ ସଂଘ ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ପାଚିକା ସଂଘ ସହାୟିକା ସଂଘ 500 ଅଧିକ ମହିଳା କର୍ମଜୀବୀମାନେ ଯୋଗ ଦେଇଥିଲେ। ଏହାସହ ଏକ ବିଶାଳ ଶୋଭାଯାତ୍ରା ସୋରର ପ୍ରମୁଖ ଅଫିସ ସୋର କୋର୍ଟ ତହସିଲ ବ୍ଲକ ଟ୍ରେଜେରୀ ସବ୍ ରେଜିଷ୍ଟର ଅଫିସ BEO ଇଲେକ୍ଟ୍ରିକ୍ ଅଫିସ ଦକ୍ଷିଣ ପୂର୍ବ ରେଳପଥ ଅବରୋଧ ସଙ୍ଗେ ସଙ୍ଗେ ଶୋଭାଯାତ୍ରା ସହର ପରିକ୍ରମା ମଧ୍ୟ କରିଥିଲା। ବାଲିକୁଦା ହାଟ ପଡ଼ିଆରେ ଅପରାହ୍ନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି କୁଶାସନ ବିରୋଧରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ତଥା ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଏବଂ କୁଶାସନ ସମ୍ପର୍କରେ ଆଲୋକପାତ କରିଥିଲେ। ନବୀନ ସରକାରଙ୍କ ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାରର ସେ ରାଜସାକ୍ଷୀ ବୋଲି ଡକ୍ଟର ରାହୁତ କହିଥିଲେ। ବିଜେଡି ସରକାର ଉପରେ ବର୍ଷିବା ସହିତ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଡକ୍ଟର ରାହୁତ କହିଥିଲେ। ସେହିପରି ସାମ୍ବାଦିକ ସତ୍ୟପ୍ରକାଶ ନାୟକ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଥିଲେ। ସମାଜସେବୀ ଭୀଷ୍ମଦେବ ଦାସ ଶ୍ରମିକ ନେତା କପିଳ ବାବୁ ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।